ଚର୍ଚ୍ଚାରେ ଅଙ୍ଗନବାଡ଼ି କେନ୍ଦ୍ର, ଅଣ୍ଡାକୁ ନେଇ ବିବାଦ। ହିତାଧିକାରୀଙ୍କ ଆକ୍ରମଣରେ ଶିକାର ହେଲେ ଅଙ୍ଗନବାଡ଼ି କର୍ମୀ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁସୁମୀ ବ୍ଲକର ତେଣ୍ଟାପୋଷି ଅଙ୍ଗନବାଡ଼ି କେନ୍ଦ୍ରରୁ। ଆଜି ଅଣ୍ଡା ବଣ୍ଟନକୁ ନେଇ ଅଙ୍ଗନବାଡ଼ି ଦିଦିକୁ ଜଣେ ହିତାଧିକାରୀ ମାଡ଼ ମାରିବା ସହ କଚାଡ଼ି ଦେବା ଫଳରେ ଗୁରୁତର ହୋଇଥିଲେ ଅଙ୍ଗନବାଡ଼ି କର୍ମୀ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ବିଗିଡ଼ିବାରୁ PRM ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରକାଶ ଥାଉ କି ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଦେବା ପାଳି ଥିଲା। ଅଙ୍ଗନବାଡ଼ି ଦିଦି କେନ୍ଦ୍ର ଅଧୀନସ୍ଥ ସମସ୍ତ ପ୍ରସୂତି ମହିଳା ଏବଂ 7 ମାସରୁ 3 ବର୍ଷର ହିତାଧିକାରୀଙ୍କୁ ନେଇ ମୋଟ 69 ଜଣଙ୍କୁ ଅଣ୍ଡା ବଣ୍ଟା ଯାଇଥିଲା। ଏ ନେଇ ଅଙ୍ଗନବାଡ଼ି ଦିଦି ମନ୍ଦରଦ ଦେଇ ସମସ୍ତଙ୍କୁ ଖବର ଦେଇଥିଲେ। ହିତାଧିକାରୀମାନେ ଆସି ଅଣ୍ଡା ନେବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ତେବେ ସେହି ଗାଁର ଶେଖ ଅହମ୍ମଦଙ୍କ ସ୍ତ୍ରୀ ଆସିନଥିବା ବେଳେ ତାଙ୍କ ସ୍ୱାମୀ ଶେଖ ଅହମ୍ମଦ ପଛରୁ ଆସି ମୋତେ ଶୀଘ୍ର ଅଣ୍ଡା ଦେବାକୁ ବାଧ୍ୟ କରି ଯୁକ୍ତିତର୍କ କରିଥିଲେ। ମାତ୍ର ଦିଦି ବୁଝାଇ କହିଥିଲେ ପ୍ରସୂତି ମହିଳା ନେଇସାରିଲା ପରେ ଦିଆଯିବ। ଏଥିରେ ଉତ୍କ୍ଷିପ୍ତ ହୋଇ ଶେଖ ଅହମ୍ମଦ ଦିଦିଙ୍କୁ ସମସ୍ତ ସମ୍ମୁଖରେ ଟାଣି ଆଣି ମାରପିଟ୍ କରି କଚାଡ଼ି ଦେଇଥିଲେ। ଅଚାନକ ଆକ୍ରମଣରେ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ପରେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ଡାକ୍ତରଖାନାକୁ ରେଫର କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।